କଟକ ସହରରୁ ମଦ ଦୋକାନ ହଟେଇବା ଦାବି କଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମକିଲ। ଏକ ପ୍ରେସମିଟ୍ ଜରିଆରେ ଆଜି ନିଜର ଦାବି ଉପସ୍ଥାପନ କରିଛନ୍ତି ବିଧାୟକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଧାୟକ। ଖୋଲିବାର ନିଷ୍ପତ୍ତି ନେଇଛନ୍ତି ଏବଂ ବିଭିନ୍ନ ପ୍ରାନ୍ତରେ ଖୋଲା ହୋଇଛି। ତାକୁ ବିଭିନ୍ନ ସମୟରେ କଟକ ସହରବାସୀ ବିରୋଧ କରିଛନ୍ତି ଏବଂ କଂଗ୍ରେସ ଦଳ ତରଫରୁ ମଧ୍ୟ ପ୍ରତିବାଦ ବିକ୍ଷୋଭ କରାହୋଇଛି, କିନ୍ତୁ ସରକାର ତାକୁ ବିକ୍ଷୋଭ କରିନାହାନ୍ତି, ପ୍ରଶାସନ ବିକ୍ଷୋଭ କରିନାହିଁ। ଏହାକୁ ନେଇକି ଆସନ୍ତା 16 ତାରିଖରୁ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ। 16 ତାରିଖ ଦିନ ସକାଳ 10 ଘଣ୍ଟିକା ସମୟରେ ଗୌରଶଙ୍କର ପାର୍କରେ ହଜାର ହଜାର ସଂଖ୍ୟାରେ କଟକ ସହରର ମହିଳାମାନେ ଏକତ୍ରିତ ହେବେ ଓ ସଭା କରିବେ ଏବଂ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବ ଏବଂ ସେଠି ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଚେତାବନୀ ଦିଆଯିବ ପ୍ରଶାସନକୁ ଯେ ତୁରନ୍ତ ଯଦି ମଦ ଦୋକାନ ବନ୍ଦ ନ କରାଯାଏ ଏବଂ ଯେଉଁ ଦୋକାନ ଖୋଲିବା ପାଇଁ ଉଦ୍ୟମ ହେଉଛି ତାକୁ ବିରୋଧ କରାଯାଏ, ତାହେଲେ 16 ତାରିଖ ପରଠୁ ଏହି ଆନ୍ଦୋଳନକୁ ଆଉ ତୀବ୍ରତର କରାଯିବ, ପ୍ରଶାସନକୁ ବାଧ୍ୟ କରାଯିବ କଟକ ସହରର ଗଳିକନ୍ଦି ଅଞ୍ଚଳରେ ମଦ ଦୋକାନ ଉଠାଇବା ପାଇଁ। ତେଣୁ ଇଏ ବିକ୍ଷୋଭ ଆଗାମୀ 16 ତାରିଖକୁ ତୀବ୍ରତର କରାଯିବ। ସରକାର ସଚେତନ ନ ହୁଅନ୍ତି ତାହେଲେ ସରକାର ତା ପାଇଁ ଦାୟୀ ହେବେ। ଦେଖନ୍ତୁ, ନୂଆ କରିବା ଯେଉଁ ଦୋକାନ ଥିଲା ବର୍ତ୍ତମାନ ସରକାର ଆହୁରି ତାକୁ ବ୍ୟାପକ କରିବା ପାଇଁ ବିଭିନ୍ନ ଜାଗାରେ ନର୍ସିଂହୋମ୍ ପାଖରେ, ସ୍କୁଲ ପାଖରେ, ସାହି ବସ୍ତିରେ ଦୋକାନ ଖୋଲୁଛନ୍ତି। ତାହା ପ୍ରତ୍ୟକ୍ଷରେ ପରୋକ୍ଷରେ ସେ ଅଞ୍ଚଳରେ ଏକ ବାତାବରଣ ଦୂଷିତ କରୁଛି। ମା ଭଉଣୀମାନେ ବ୍ୟସ୍ତ ଅଛନ୍ତି, ପିଲାମାନେ ମଦ୍ୟପ ହେବେ ଏବଂ ଏହାଦ୍ୱାରା ସାମାଜିକ ବାତାବରଣ ଖରାପ ହେବ। ତେଣୁ ଏଥିରୁ କ୍ଷାନ୍ତ ହେବା ଉଚିତ। ସରକାର ତାଙ୍କ ରେଭିନ୍ୟୁ ଆଦାୟ କରିବା ପାଇଁ ଯୁବ ସମାଜକୁ ବିଭ୍ରାନ୍ତ କରିବା ଉଚିତ ନୁହଁ କି ଯୁବ ସମାଜକୁ ଏକ ଭ୍ରଷ୍ଟାଚାରପୂର୍ଣ୍ଣ ଯୁବ ସମାଜ ଗଠନ କରିବା ଉଚିତ ନୁହଁ। ଦେଖନ୍ତୁ, ପୂର୍ବରୁ କଟକ ସହରରେ ଯାହା ମଦ ଦୋକାନ ଥିଲା ତାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ବିକ୍ଷୋଭ ହୋଇଛି ଏବଂ କିଛି ଜାଗାରେ ମଦ ଦୋକାନ ବନ୍ଦ ମଧ୍ୟ ହୋଇଛି ଯେଉଁଟା ସ୍କୁଲ କଲେଜ ପାଖରେ ଥିଲା। ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ଆପଣଙ୍କ ଭକ୍ତବନ୍ଧୁ ସ୍କୁଲ ପାଖରେ ଗୋଟେ ମଦ ଦୋକାନ ଖୋଲିବାକୁ ଯାଉଛି, ବକ୍ସି ବିହାର ପାଖରେ ଗୋଟେ ମଦ ଦୋକାନ ଖୋଲିଛି, ପୁରୀ ଗାଁରେ ଗୋଟେ ବସ୍ତି ଅଞ୍ଚଳରେ ମଦ ଦୋକାନ ଖୋଲିଛି ଏବଂ ରାଜାରୋଗାରେ ଗୋଟେ ମଦ ଦୋକାନ ଖୋଲିବା ପାଇଁ ଉଦ୍ୟମ ହୋଇଛି ଏବଂ ସେଠି ମଧ୍ୟ ବହୁତ ଘୋର ବିରୋଧ ହୋଇଛି ସାଧାରଣ ଲୋକଙ୍କ ଦ୍ୱାରା। ତେଣୁ ଏହିସବୁ କାର୍ଯ୍ୟକ୍ରମକୁ ନେଇକି ବର୍ତ୍ତମାନ ସାରା କଟକ ସହର ସବୁ ବସ୍ତି ଅଶାନ୍ତ ହୋଇଉଠିଛି। ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ, ପ୍ରଶାସନ ଆଉ ମଧୁ ଆପଣଙ୍କ ମଦ ଅର୍ଥାତ ମଧୁଚତ୍ରିକା ବନ୍ଦ ହେଉ, କଟକ ସହର ପରି ଐତିହାସିକ ସହରକୁ ଏପରି ଅବସ୍ଥାକୁ ସରକାର ଠେଲି ଦିଅନ୍ତୁ। କଂଗ୍ରେସ ଦଳର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଯଦି ଏକ ପ୍ରଶ୍ନ ପଚାରିବେ ତାହେଲେ ସେ ନିଶ୍ଚିତ ରୂପେ ଆପଣଙ୍କୁ ସଠିକ୍ ଉତ୍ତର ଦେଇପାରିବେ ଯେ ଭାରତ ବର୍ଷରେ ଏଆଇସିସି ବିଶେଷର ସ୍ଥିତି କ'ଣ ଅଛି। ମୁଁ ପଚାରିଲି କହିଲି ପରା ସୋନିଆ ଗାନ୍ଧୀଙ୍କୁ ଯଦି ଆପଣ ପଚାରିବେ ତାହେଲେ ସେ ତାର ସଠିକ୍ ଉତ୍ତର ଦେଇପାରିବେ। ମୁଁ କଟକ ସହର ବିଧାୟକ ହିସାବରେ ଲୋକଙ୍କ ସହିତ ଅଛି ଏବଂ ଲୋକଙ୍କ ଯାହା ସମସ୍ୟା ଅଛି ତାକୁ ପ୍ରଚେଷ୍ଟା କରୁଛି ସମାଧାନ କରିବା ପାଇଁ ଆପଣମାନଙ୍କ ସହଯୋଗ କରିବା। ଚର୍ଚ୍ଚାର ଆରମ୍ଭ ଆପଣମାନେ, ଚର୍ଚ୍ଚାର ଶେଷ ଆପଣ, ତେଣୁ ସୋନିଆ ଗାନ୍ଧୀ ତାର କିଛି ଜବାବ ଦେବେ। ମୁଁ ସମ୍ପୂର୍ଣ୍ଣ ରୂପେ ଏହାକୁ ବିରୋଧ କରୁଛି। ଗତକାଲି ମୁଁ ନଥିଲି କଟକ ସହରରେ ତେଣୁ ସେ ମିଟିଂ ଆଟେଣ୍ଡ କରିପାରିନଥିଲି, କିନ୍ତୁ ମୁଁ ମୋର ମତାମତ ପେପର ମାଧ୍ୟମରେ ଦେଇଛି ଯେ ଏଇ ଐତିହାସିକ କଟକ ସହର ଏଠି ଇଏ ପରମ୍ପରା 500 ବର୍ଷରୁ ଉର୍ଦ୍ଧ ସଚେତନ କଟକ ସହର ନାଗରିକ ଯେତେବେଳେ ପ୍ରଶାସନ ଯାହା କହିଛି ମାନିଛନ୍ତି। ତେଣୁ ପୂଜା ଉପରେ ଗୋଟେ ରେଷ୍ଟ୍ରିକ୍ସନ ଲଗାଇବା, ମୂର୍ତ୍ତିକୁ 4 ଫୁଟ କରିବା, ପର୍ଦ୍ଦା ପକାଇବାର କୌଣସି ଆବଶ୍ୟକତା ନାହିଁ। ପୂଜା ଯେମିତି ହେବା ଉଚିତ ସେ ପରିସ୍ଥିତିରେ କରିବା ଉଚିତ, ପୂଜା ଉପରେ କୌଣସି ରୋକ ଲଗାଇବା ଉଚିତ ନୁହଁ। ଆପଣ ଜନସାଧାରଣଙ୍କ ଉପରେ ରୋକ ଲଗାଇ ପାରନ୍ତି ଭିଡ଼ ନ କରିବା ପାଇଁ। ତେଣୁ ମୁଁ ଅନୁରୋଧ କରିବି ମଧ୍ୟ ପୂଜା କମିଟିର ସଭାପତି ସମ୍ପାଦକକୁ ଯେ ଏଥିରେ କୌଣସି ପ୍ରକାର ସାଲିସ କରିବା ଉଚିତ ନୁହଁ ଏବଂ ପ୍ରଶାସନ ମଧ୍ୟ ଏହା ଉପରେ ଜୋର ଦେବା ଉଚିତ ନୁହଁ। ଦେଖନ୍ତୁ, ମୁଁ ଏଇ ସକାଳେ ଆସିଲା ପରେ ଦେଖିବାକୁ ପାଇଲି ଗଣମାଧ୍ୟମର ପେପର ମାନରେ ଯେ ମେୟର ଇଲେକ୍ସନ୍ ଡିଲେଟ୍ କରିବା ପାଇଁ ସରକାର ଚାହୁଁଛନ୍ତି। ମୁଁ ଏହା ଉପରେ ହଠାତ୍ କୌଣସି ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ମୁଁ ଖାଲି ଅନୁଭବ କରୁଛି ଯେ ସରକାର ଭୟଭୀତ ହୋଇଯାଇଛନ୍ତି, ସେଇଥିପାଇଁ ପୌର ନିର୍ବାଚନ 3 ବର୍ଷ ଅତିକ୍ରାନ୍ତ କଲାଣି କରିବାକୁ ସାହସ କରିପାରୁନାହାନ୍ତି ଏବଂ କୋର୍ଟର ନିର୍ଦ୍ଦେଶରେ ସରକାର ପ୍ରସ୍ତୁତ ହେଉଛନ୍ତି।
तेणु सरकार भावुंट जे जो असंतोष वार्ड लेवल अच्छी विभिन्न पूरांचल जदि इनडायरेक्ट निर्वाचन हुए सरकार पौराध्यक्ष कि मेयर तैयारी करने कष्टर हो तेणु मत ये निष्पत्ति से नहीं निष्पत्ति को संपूर्ण रूप पढ़ला कौन सी उचित टिप्पणी देवी और आम जहाँ कार्यक्रम नवार थोड़ा तापर आम।